ନମସ୍କାର, ଅଲେଖ ମହିମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ବିଶେଷ କରି ମାଆମାନଙ୍କର ହାତ, ପାଦ, ଗୋଇଠି, ମେରୁଦଣ୍ଡ, ଜଙ୍ଘ, ଉରୁସନ୍ଧି ଇତ୍ୟାଦି ଫୁଲିଯାଏ ଏବଂ ପୀଡ଼ା ଦିଏ। ସମୟ ସମୟରେ ବିଛା ମାରିଲା ପରି ଯନ୍ତ୍ରଣା ହୁଏ ଓ ଜ୍ୱର ମଧ୍ୟ ହୋଇଥାଏ। ଏହା ହେବା ଦ୍ୱାରା ଅରୁଚି, ପେଟ ଫମ୍ପା, ତଳି ପେଟରେ ଗୁଡ଼ୁଗୁଡ଼ୁ ଶବ୍ଦ ଆଦି, ଅଜୀର୍ଣ୍ଣ, ଆଳସ୍ୟ, ମଳବଦ୍ଧ, ଶୂଳ ଇତ୍ୟାଦି ହୁଏ। ଏହି ରୋଗକୁ ଡାକ୍ତର ବାବୁମାନେ ଅତି ସହଜରେ ବୁଝିପାରନ୍ତି ନାହିଁ ଏବଂ ଏଲୋପାତିକ ଔଷଧ ଦେଇଥାନ୍ତି। ଏହି ଔଷଧ ଖାଇବା ଦ୍ୱାରା ସେମାନଙ୍କର କିଛି କ୍ଷଣ ପାଇଁ ଏହି ରୋଗରେ ଉପଶମ ମିଳିଥାଏ ସତ୍ୟ, ପର ମୁହୂର୍ତ୍ତରେ ଏହି ରୋଗ ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ତେଣୁ ଆପଣମାନେ ଯଦି ଏହି ରୋଗର ଚିକିତ୍ସା ଏଲୋପାତିକ ବଦଳରେ ଆୟୁର୍ବେଦିକର ଚିକିତ୍ସା କରାଯାଏ, ତାହେଲେ ଏହି ରୋଗ ସମୂଳେ ନଷ୍ଟ ହେବା ସହ ଶରୀର ନିରୋଗ ରହିଥାଏ। ଏହି ଔଷଧ ଖାଇବା ପରେ ଆପଣମାନଙ୍କର ଶରୀର ମଧ୍ୟରେ କ୍ଷତି କରିନଥାଏ। ତେଣୁ ଏହି ରୋଗରେ ଆୟୁର୍ବେଦ ଚେରମୂଳି ଔଷଧ ସେବନ କରାଇବା ଦ୍ୱାରା ରୋଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ, ଶରୀର ନିରୋଗ ହୋଇଥାଏ। ସର୍ବପ୍ରଥମେ ଏହି ରୋଗର ଚିକିତ୍ସା କରାଇବା ପୂର୍ବରୁ ଝାଡ଼ା ଔଷଧ ଖାଇ ପେଟ ସଫା କରାଇବା ଆବଶ୍ୟକ। ଝାଡ଼ା ସଫା କରାଇବାରେ ପ୍ରଥମ ଔଷଧଟି ହେଲା ଗରମ କ୍ଷୀର ଅଧପା ଏବଂ ଖାଣ୍ଟି ଜଡ଼ା ତେଲ 10 ଗ୍ରାମ ମିଶାଇ ଗୋଳାଇ ରାତ୍ରରେ ପିଇଲେ ସକାଳୁ ଝାଡ଼ା ହୋଇ ପେଟ ସଫା ହୋଇଯାଏ। ଝାଡ଼ା ସଫା କରାଇବାର ଦ୍ୱିତୀୟ ଔଷଧଟି ହେଉଛି ପସାରଣୀ ପତ୍ର 21ଟି ଏବଂ 7ଟି ଗୋଲମରିଚ ମିଶାଇ ବାଟି ସକାଳୁ ଖାଲି ପେଟରେ ପିଇଲେ ମଧ୍ୟ ଝାଡ଼ା ସଫା ହୁଏ ଏବଂ ପେଟରେ ଥିବା ଗ୍ୟାସ୍କୁ ମଧ୍ୟ କମ୍ କରିଥାଏ ଓ ଶରୀର ଫୁର୍ତ୍ତି ଲାଗିଥାଏ। ଏବଂ ବାତ ରୋଗ ପାଇଁ ଔଷଧ ସୈନ୍ଧବ ଲବଣ 200 ଗ୍ରାମ, ଜୁଆଣି 50 ଗ୍ରାମ, ବଣ ଜୁଆଣି 30 ଗ୍ରାମ, ଶୁଣ୍ଠି 50 ଗ୍ରାମ, ହରିଡ଼ା 120 ଗ୍ରାମ, ଏହି ସମସ୍ତ ଜିନିଷକୁ ନେଇ ଚୂର୍ଣ୍ଣ କରିବ ଓ ଚୂର୍ଣ୍ଣ ସବୁକୁ ମିଶାଇ ମର୍ଦନ କରିବ, ଅର୍ଥାତ ଦୁଇ ହାତରେ ଚୂର୍ଣ୍ଣ ସବୁକୁ ଘଷିବ। ଏହି ଚୂର୍ଣ୍ଣକୁ 1 ଘଣ୍ଟା ଘଷିବା ପରେ 1.5 ଗ୍ରାମ ଓଜନର ଚୂର୍ଣ୍ଣ ନେଇ ସକାଳୁ ଖାଲି ପେଟରେ ଘୋଳ ଦହି ସହିତ କିମ୍ବା ଗରମ ପାଣି ସହିତ ଖାଇବ ଓ ସନ୍ଧ୍ୟାରେ ଖାଲି ପେଟରେ 1.5 ଗ୍ରାମ ଓଜନର ଔଷଧ ନେଇ ଗରମ ପାଣି ସହିତ ନିୟମିତ ରୋଗ ସମାପ୍ତ ହେବା ପର୍ଯ୍ୟନ୍ତ ଖାଇବ ଏବଂ ନିଜେ ତିଆରି କରିଥିବା କିମ୍ବା ମଧ୍ୟମ ନାରାୟଣ ବାତ ତୈଳ ଫୁଲିଥିବା ଓ ଯନ୍ତ୍ରଣା ଜାଗାରେ ମାଲିସ କରିବ। ଏହି ଦୁଇ ଉପାୟରେ ଦେହରେ ଔଷଧ ପ୍ରୟୋଗ କରିବା ଦ୍ୱାରା ଏହି ରୋଗ ଅତି ଶୀଘ୍ର ସମୂଳେ ନଷ୍ଟ ହୋଇଥାଏ। ଏହି ଔଷଧ ସେବନ ସମୟରେ ଅତ୍ୟଧିକ ରାଗ, ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟ, ଆମିଷ, ଖଟା ଇତ୍ୟାଦି ଖାଇବ ନାହିଁ ଏବଂ ଖାଲି ଗରମ ଭାତ ଓ ଡାଲି ଓ ସିଝା ପରିବା ଖାଇବା ଆବଶ୍ୟକ। ଯଦି ରୋଗ ସୁସ୍ଥ ସବଳ ଥାଆନ୍ତି, ତାହେଲେ ସକାଳୁ କିଛି ସମୟ ପଦ୍ମାସନରେ ବସିବା ଦରକାର, କାରଣ ଏହି ରୋଗର ନଷ୍ଟ କରିବାରେ ମଧ୍ୟ ଏହି ପଦ୍ମାସନ ସାହାଯ୍ୟ କରିଥାଏ। ଏବଂ ମାଆମାନେ ହୋଇଥିଲେ ସେମାନଙ୍କର କ୍ୟାଲସିୟମ୍ ବହୁତ କମ୍ ଥାଏ। କ୍ୟାଲସିୟମ୍ ପାଇଁ ଆମେମାନେ ସଜନା ଗଛର ପତ୍ର ଏବଂ ସଜନା ଛୁଇଁକୁ ଛେଚି ଗୁଣ୍ଡ କରି ତାହାକୁ ମଧ୍ୟ ସକାଳୁ ଖାଲି ପେଟରେ 1 ଚାମଚ ଖାଇଲେ ମଧ୍ୟ କ୍ୟାଲସିୟମ୍ ଅତ୍ୟଧିକ ହୋଇଥାଏ। ଏବଂ ବିଭିନ୍ନ ପ୍ରକାରର ପନିପରିବା ଜାତୀୟ, ଫଳ ଜାତୀୟ ଖାଇଲେ ମଧ୍ୟ କ୍ୟାଲସିୟମ୍ ହୋଇଥାଏ ଏବଂ ସିଝା କ୍ଷୀର ଖାଇଲେ ମଧ୍ୟ କ୍ୟାଲସିୟମ୍ ହୋଇଥାଏ। କ୍ୟାଲସିୟମ୍ ପୂରଣ ପାଇଁ ମାଛ କଣ୍ଟାରେ ମଧ୍ୟ ଅତ୍ୟଧିକ କ୍ୟାଲସିୟମ୍, ଫସ୍ଫରସ୍ ଇତ୍ୟାଦି ଭରପୁର ମାତ୍ରାରେ ରହିଥାଏ। ସେଥିପାଇଁ ମାଆମାନେ ହୁଅନ୍ତୁ ବା ବାପାମାନେ ହୁଅନ୍ତୁ, ସମସ୍ତେ ଚୁନା ମାଛ ଖାଇବା ଦରକାର। ଚୁନା ମାଛ ଖାଇବା ଦ୍ୱାରା ଆପଣଙ୍କର କ୍ୟାଲସିୟମ୍ ସବୁ ପୂରଣ ହୋଇଥାଏ। ଯେକୌଣସି ଖାଦ୍ୟ ଖାଇବେ, ସେଇ ଖାଦ୍ୟକୁ ଭଲ ଭାବରେ ଚୋବାଇ ଚୋବାଇ ଖାଇବା ଆବଶ୍ୟକ, କାରଣ ଅତ୍ୟଧିକ ଚୋବାଇବା ଦ୍ୱାରା ଖାଦ୍ୟରେ ଥିବା ଅତ୍ୟଧିକ ଲାଳ ମିଶିଥାଏ ଓ ଅତି ସହଜରେ ଖାଦ୍ୟ ହଜମ ହୋଇଥାଏ। ରାତିରେ ଅତି ଶୀଘ୍ର ଶୋଇବେ ଏବଂ ସକାଳୁ ଅତି ଶୀଘ୍ର ଉଠିବେ। ଏହିସବୁ ନୀତି ନିୟମ ପାଳନ କରିଲେ ଏହି ରୋଗ ନୁହେଁ ଆଜ୍ଞା, କୌଣସି ରୋଗ ଆପଣଙ୍କ ଶରୀରରେ ପ୍ରବେଶ କରିପାରିବ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।